ହଁ, ବିନା ପଇସାରେ ଜୀବନ ଚାଲେ ନାହିଁ, କିନ୍ତୁ କେବଳ ପଇସା ଥିଲେ ମଧ୍ୟ ଜୀବନ ସୁଖମୟ ହୁଏ ନାହିଁ। ଜୀବନ ପାଇଁ ପଇସା ଦରକାର, ଖାଦ୍ୟ କିଣିବା ପାଇଁ, ଘର ଭଡ଼ା ଦେବା ପାଇଁ, ଶିକ୍ଷା ପାଇଁ, ଚିକିତ୍ସା ପାଇଁ ଏବଂ ଦୈନନ୍ଦିନ ଆବଶ୍ୟକତା ପୂରଣ ପାଇଁ। କିନ୍ତୁ ସତ୍ୟ ଏହା ଯେ ସୁଖ ଥିଲେ ମଧ୍ୟ ଅନେକ ଅନ୍ୟ ଗୁଡ଼ିଏ ଜିନିଷ ଆବଶ୍ୟକ, ତାହା ଭଲ ସ୍ୱାସ୍ଥ୍ୟ, ପରିବାରର ସ୍ନେହ, ଭଲ ଚରିତ୍ର, ଶାନ୍ତି ଓ ସନ୍ତୋଷ। ତେବେ ସ୍ୱପ୍ନ ଦେଖିବାକୁ ପଇସା ଲାଗେନି, କିନ୍ତୁ ସେହି ସ୍ୱପ୍ନକୁ ସତ୍ୟ କରିବା ପାଇଁ ପରିଶ୍ରମ ଓ ପଇସା ଦୁହିଁଙ୍କର ଆବଶ୍ୟକତା ପଡ଼ିଥାଏ। ମଣିଷର ଜୀବନରେ ପଇସାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜିର ସମୟରେ ଖାଦ୍ୟ, ବସ୍ତ୍ର, ବାସସ୍ଥାନ, ଶିକ୍ଷା, ଚିକିତ୍ସା ଏବଂ ଦୈନନ୍ଦିନ ଆବଶ୍ୟକତା ପୂରଣ ପାଇଁ ପଇସା ଅପରିହାର୍ଯ୍ୟ। ସେଥିପାଇଁ ଅନେକ କହନ୍ତି, ବିନା ପଇସାରେ ଜୀବନ ଚାଲେ ନାହିଁ। ଏହି କଥାଟି ସତ୍ୟ, କିନ୍ତୁ ଏଥିରେ ମୋ ସତ୍ୟତା ନଥାଏ। ପଇସା ଆବଶ୍ୟକ, କିନ୍ତୁ ଜୀବନର ଏକମାତ୍ର ଲକ୍ଷ୍ୟ ହେବା ଉଚିତ ଯେ ଶାନ୍ତି ଏବଂ ନିଜର ଚରିତ୍ର ଗଠନ। ତେବେ ପଇସା କାହିଁକି ଆବଶ୍ୟକ? ପଇସା ଆମର ଦୈନନ୍ଦିନ ଜୀବନର ମୂଳ ଆଧାର। ସକାଳୁ ରାତି ପର୍ଯ୍ୟନ୍ତ ଆମେ ଯାହା ବ୍ୟବହାର କରୁ, ସେଥିରେ ପଇସାର ଭୂମିକା ରହିଛି। ଖାଦ୍ୟ କିଣିବା, ପିଲାଙ୍କୁ ସ୍କୁଲକୁ ପଠାଇବା, ଔଷଧ କିଣିବା, ବିଦ୍ୟୁତ୍ ବିଲ୍ ଦେବା, ଯାତାୟାତ କରିବା, ସବୁଠି ପଇସା ଆବଶ୍ୟକ। ଯଦି ପଇସା କାହା ପାଖରେ ନଥାଏ, ସେ ଅନେକ ସମସ୍ୟାର ସମ୍ମୁଖୀନ ହୁଏ। ତେଣୁ ପ୍ରତ୍ୟେକ ମଣିଷ ଶିକ୍ଷା ଗ୍ରହଣ କରେ, ପରିଶ୍ରମ କରେ ଏବଂ ରୋଜଗାର କରିବାକୁ ଚେଷ୍ଟା କରେ। କୌଣସି ସତ୍ପଥରେ ଅର୍ଜିତ ପଇସା ମଣିଷକୁ ସମ୍ମାନ ଦେଇଥାଏ। ଚାଷୀ କ୍ଷେତରେ କାମ କରି ପଇସା ଅର୍ଜନ କରେ। ଶିକ୍ଷକ ପଢ଼ାଇ କରି ରୋଜଗାର କରନ୍ତି। ଡାକ୍ତର ରୋଗୀଙ୍କ ସେବା କରି ଆୟ କରନ୍ତି। ଶ୍ରମିକ କଠିନ ପରିଶ୍ରମ କରି ନିଜ ପରିବାରକୁ ଚଳାନ୍ତି। ପରିଶ୍ରମରେ ଅର୍ଜିତ ଧନ ସବୁବେଳେ ସୁଖ ଓ ସନ୍ତୋଷ ଦେଇଥାଏ। ଅନ୍ୟପକ୍ଷରେ ଅସତ୍ ଉପାୟରେ ମିଳିଥିବା ଧନ ଅଳ୍ପ ସମୟର ସୁଖ ଦେଇପାରେ, କିନ୍ତୁ ଶେଷରେ ଅଶାନ୍ତି ଆଣିଥାଏ। ତେବେ ପଇସା ଥିଲେ ବି କିଛି ମିଳିଯାଏ? ଏହା ଉତ୍ତର ହେଉଛି ନା। ପଇସାରେ ବଡ଼ ଘର କିଣାଯାଇପାରେ, କିନ୍ତୁ ପରିବାରର ଭଲ ପାଇବା କିଣାଯାଇପାରେ ନାହିଁ। ପଇସାରେ ଔଷଧ କିଣାଯାଇପାରେ, କିନ୍ତୁ ସବୁବେଳେ ସୁସ୍ଥ ଜୀବନ କିଣାଯାଇପାରେ ନାହିଁ। ପଇସାରେ ଦାମୀ ଘଣ୍ଟା କିଣାଯାଇପାରେ, କିନ୍ତୁ ସମୟକୁ ଫେରାଇ ଅଣାଯାଇପାରେ ନାହିଁ। ପଇସାରେ ଆରାମଦାୟକ ଶଯ୍ୟା କିଣାଯାଇପାରେ, କିନ୍ତୁ ଶାନ୍ତିର ନିଦ କିଣାଯାଇପାରେ ନାହିଁ। ତେଣୁ ପଇସା ଜୀବନର ଏକ ଆବଶ୍ୟକ ଅଂଶ ହେଲେ ମଧ୍ୟ ସେଇଟା ଜୀବନର ସମ୍ପୂର୍ଣ୍ଣ ଅର୍ଥ ନୁହେଁ। ତେବେ ଜଣେ ଗରିବ ମଣିଷ ଅଳ୍ପ ରୋଜଗାର କରି ମଧ୍ୟ ନିଜ ପରିବାର ସହ ଖୁସିରେ ରହିପାରେ। ଅନ୍ୟପଟେ ଜଣେ ଧନୀ ବ୍ୟକ୍ତି ପାଖରେ କୋଟି କୋଟି ଟଙ୍କା ଥାଇ ମଧ୍ୟ ଚିନ୍ତା ଓ ଅଶାନ୍ତିରେ ଜୀବନ କାଟିଥାନ୍ତି। ସେଥିପାଇଁ କୁହାଯାଏ, ସନ୍ତୋଷ ହିଁ ସବୁଠାରୁ ବଡ଼ ଧନ। ଯଦି ମଣିଷ ପାଖରେ ଯାହା ଅଛି ତାହାର ମୂଲ୍ୟ ସେ ବୁଝେ ଏବଂ ସତ୍ପଥରେ ପରିଶ୍ରମ କରେ, ତେବେ ସେ ପ୍ରକୃତ ସୁଖ ପାଇପାରିବ। ଆଜିର ଯୁବପିଢ଼ି ପାଇଁ ଗୋଟିଏ ନିୟମ ହେଉଛି, ସଫଳତା ତାହା ସର୍ଟକଟ୍ରେ ମିଳେ ନାହିଁ। ତାହା ପରିଶ୍ରମ, ଧୈର୍ଯ୍ୟ, ସତ୍ୟନିଷ୍ଠା ଏବଂ ନିରନ୍ତର ଶିଖିବାର ଇଚ୍ଛା, ଏହା ଦ୍ୱାରା ହିଁ ତାକୁ ମିଳିଥାଏ। ପଇସା ପଛରେ ଦୌଡ଼ିବା ଠିକ୍, କିନ୍ତୁ ନିଜର ମୂଲ୍ୟବୋଧକୁ ହରାଇବା ଉଚିତ ନୁହେଁ। ଜୀବନରେ ନାମ, ସମ୍ମାନ ଏବଂ ବିଶ୍ୱାସ ଥରେ ହରାଇଲେ ତାକୁ ଫେରାଇବା କଷ୍ଟକର ହୋଇଥାଏ। ପଇସା ହରାଇଲେ ମଧ୍ୟ ରୋଜଗାର କରାଯାଇପାରେ, କିନ୍ତୁ ସମୟ ହରାଇଲେ ତାହା ଫେରିଆସେ ନାହିଁ। ତେଣୁ ସମୟକୁ ସଠିକ୍ ବ୍ୟବହାର କରି ପରିଶ୍ରମ କରିବା ଉଚିତ। ଫିଲିପ କେଲୋଙ୍କ ମତରେ, ଟାଇମ୍ ଆଣ୍ଡ ଟାଇଡ୍ ନେଭର କମ୍ସ। ସମୟର ସବୁ ସଦ୍ବ୍ୟବହାର ଭବିଷ୍ୟତ ଗଢ଼େ ଏବଂ ଉଚିତ ଆୟ ଏବଂ ସଫଳତା ଆଣି ଦେଇଥାଏ। ତେବେ ମୁଁ କହିବି ଯେ ବିନା ପଇସାରେ ଜୀବନ ଚାଲେ ନାହିଁ। ଏହା ସମ୍ପୂର୍ଣ୍ଣ ସତ୍ୟ, କିନ୍ତୁ ଏହା ସତ୍ୟ ମନେ ରଖିବା ଦରକାର ଯେ ସମୟ ତା ସହିତ ପଇସା, ଏ ଦୁଇଟିକୁ ଠିକ୍ ଉପାୟରେ ଜଡ଼ିତ କରି ଯଦି ଚାଲିବ ମନୁଷ୍ୟ, ତେବେ ତା'ର ଚରିତ୍ର, ପରିଶ୍ରମ, ସ୍ୱାସ୍ଥ୍ୟ, ସମ୍ପର୍କ
ଏବଂ ସନ୍ତୋଷ ଠିକ୍ ଭାବରେ ହୋଇଥାଏ। ଏଣୁ ଧନ ଆବଶ୍ୟକ, କିନ୍ତୁ ଧନଟାରେ ବଡ଼ ସମ୍ପତ୍ତି ହେଉଛି ମଣିଷର ସଚ୍ଚରିତ୍ର ଏବଂ ସନ୍ତୋଷ।